ହାଇ ସାଙ୍ଗମାନେ, ମୁଁ ସନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମାସ୍ ରେସିପିକୁ। ଆଜି ଆମେ ବନେଇବା ସହଜରେ ଚିଲି କୋବି। ସେଥିପାଇଁ ଏଠି ମୁଁ ନେଇଯାଇଛି ଇନଗ୍ରିଡ଼ିଏଣ୍ଟ ସବୁ। ଏବେ କୋବିକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ତେଲରେ ଆକୁ ଭଲସେ ଟିକେ ଭାଜି ନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲୁ, ସେଥିରୁ ପାଣି ଭଲସେ ବାହାରି ଯାଇଥିବ, ଯାହାଫଳରେ ଜଲ୍ଦି କୋବି ନରମ ହେଇଯିବ ଆଉ କଞ୍ଚା କଞ୍ଚା ରହିବନି, ଜଲ୍ଦି ଭାଜି ହେଇଯିବ। ଏଠି ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ଯାହାଫଳରେ କି କୋବିଟା ହାଲକା ସିଝିଯିବ ଆଉ ଜଲ୍ଦି ଫିଟିବନି, ପାଚିଯିବ। ଏବେ କୋବି ଗୁଡ଼ାକ ହେଇଗଲାଣି। ଏବେ କାଢ଼ି ନେବା ଗୁଡ଼ା, ଏମିତି କରି କାଢ଼ି ନେବେ। ତାପରେ କଡ଼େଇରେ କିଛି ତେଲ ଦେଇକି ଏଠି ମୁଁ 2ଟା ଟମାଟୋ ଭାଜି ନେଉଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ସସ୍ ଭାବରେ ୟୁଜ୍ କରିବା, ଯେହେତୁ ଆମେ ଚିଲି କୋବି ବନାଉଛେ। ଏବେ ସେଇଥିରେ ଟିକେ ମୁଁ ଚିନି ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରି ନେଇଯିବି, ସସ୍ ଭାବରେ ୟୁଜ୍ କରିବା ଏଇଟା। ଟିକେ ପିଞ୍ଚ ଅଫ୍ ଲୁଣ ଦେଇଦେବା ଟେଷ୍ଟ ବାଲାନ୍ସ କରିବା ପାଇଁ। ଏବେ ଟିକେ ତେଲ ନେଇଯିବା। ପିଆଜ ଏଇ ସାଇଜ୍ର ମୁଁ କାଟି ରଖିଛି, ଆକୁ ପକାଇଦେବା। ଟିକେ ହାଲକା ଜଷ୍ଟ 2 ମିନିଟ୍ ପାଇଁ ଭାଜି ନେବା, ବେଶୀ କୁକ୍ କରିବାନି, ଯେମିତି କଞ୍ଚା କଞ୍ଚା ଥିବ ପିଆଜ, ଜଷ୍ଟ ଟିକେ। ତାପରେ ଏଠି ଅଦା ଆଉ ରସୁଣ ଛେଚା ମୁଁ ନେଇଛି, ଆକୁ ବି ହାଲକା ଟିକେ ରୋଷ୍ଟ କରିଦେବା, ତା କଞ୍ଚା ଅଂଶଟା ଯିବା ପାଇଁ। ଭଲସେ ଭଲସେ ହାଲକା ଭାଜି ନେବା, ଯାହାଫଳରେ ତା ସ୍ମେଲ୍। ତାପରେ ମୁଁ କ୍ୟାପ୍ସିକମ୍ ଆଉ 2ଟା କଞ୍ଚା ଲଙ୍କା କାଟିକି ଆଡ଼୍ କରିଦେଇଛି। ଆକୁ ବି ହାଲକା ରୋଷ୍ଟ କରିଦେବା, ପୁରା ସିଝେଇବାନି, ନହେଲେ ଟେଷ୍ଟଟା ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏଇଟା କ୍ୟାପ୍ସିକମ୍ ଗୁଡ଼ାକ ହାଲକା ସିଝିଯିବ। ଏବେ କ୍ୟାପ୍ସିକମ୍ ଗୁଡ଼ାକ ଆମର ହାଲକା ହାଲକା ସିଝିଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଟିକେ ଚିକେନ୍ ମସଲା। ଯେହେତୁ ଆମେ ଆଉ କୌଣସି ମସଲା ନେବାନି, କେବଳ ଟିକେ ଚିକେନ୍ ମସଲା ନେବା, ଯେଉଁଟା ଟେଷ୍ଟ ଆଉ ଟିକେ ବଢ଼େଇ ଦେବ ଚିଲି କୋବିର। ଏବେ ଆମେ ଯେଉଁ ସସ୍ଟା ବନେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଟମାଟର ପ୍ୟୁରିଟା, ଭଜା ଟମାଟୋ ପ୍ୟୁରିଟା ଆଡ଼୍ କରିଦେବା ତା ଦେହରେ। ଆଡ଼୍ କରିକି ଟିକେ ହାଲକା ପାଣି ମଲା ଯାଏଁ ସେଟାକୁ ଘାଣ୍ଟିବା, ତା କଞ୍ଚା ପାଣିଟା ଯେମିତି ମରିଯିବ। ଏବେ ଟିକେ ଚିଲି ସସ୍ ପକାଇଦେବା। ଏଠି ମୁଁ ଚିଲି ସସ୍ଟା କିଣା ବାଲା ଚିଲି ସସ୍ ନେଇଯାଉଛି। ଏବେ କୋବି ସବୁ ଆଡ଼୍ କରିଦେବା ଆମେ। କୋବି ସହିତ ଭଲସେ ମିକ୍ସ କରିଦେବା। ଏମିତି ଏମିତି 4ରୁ 5 ମିନିଟ୍ କରିକି ଟିକେ ଭାଜିଦେଲେ ଏଟା ଭଲସେ ମସଲାଟା ସବୁ କୋବିରେ ଲାଗିଯିବ। ଟିକେ ରହି ରହିକା ଆସ୍ତେ ଆସ୍ତେ ହାଲକା ହାଲକା ଭାଜିଦେଲେ ଏଇଟା ଗୋଟା ଗୋଟା ହେଇଯିବ, ମସଲାଟା ବି ଚାଲିବ। ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଟିକେ ଏପଟ ସେପଟ କରିଦେବା। ଧନିଆ ପତ୍ରଟା ସବୁ ମିକ୍ସ ହେଇଗଲେ ଭଲ ଲାଗିବ ବାସ୍ନାଟା। ଏବେ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି।